ଜାର୍କା ସହରର ମଧ୍ୟଭାଗରେ ରହିଛି ବାଲିପଡ଼ିଆ। ଏଠାରେ ଧର୍ମଶାଳା ମହୋତ୍ସବ, କ୍ରିକେଟ୍ ମ୍ୟାଚ୍, ରାଜନୈତିକ ସମାବେଶ, ସାଂସ୍କୃତିକ ସମାବେଶ, ସରକାରୀ କାର୍ଯ୍ୟକ୍ରମ କରାଯାଏ। କିଛି ଦିନ ତଳେ ଏହି ପଡ଼ିଆର ଚାରିପଟେ ସ୍ଥାୟୀ ପାଚେରୀ ନିର୍ମାଣ କାମ ଆରମ୍ଭ କରିଛି ମହୋତ୍ସବ କମିଟି। ଏହାକୁ ବିରୋଧ କରି ଜିଲ୍ଲାପାଳ ଧର୍ମଶାଳା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ କିଷାନ ପଣ୍ଡା। ଏହାପରେ ମହୋତ୍ସବ କମିଟି ବିଭିନ୍ନ ଅନୁଷ୍ଠାନ ସହ ବୈଠକ କରି ପାଚେରୀ ନିର୍ମାଣ କାମ ସ୍ଥଗିତ ରଖିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, 5G ସଚିବଙ୍କ ଜାର୍କା ଗସ୍ତ ବେଳେ ପଡ଼ିଆର ଉନ୍ନତିକରଣ କରାଇଥିବା ସ୍ୱୀକାର କରିଛନ୍ତି ମହୋତ୍ସବ କମିଟିର ସମ୍ପାଦକ ସତ୍ୟପ୍ରିୟ ମହାନ୍ତି। ଚାରିକଡ଼ ଯାକ ଆମେ ଗେଟ୍ ରଖିକରି ଆବଦ୍ଧ କରିବାକୁ ଚାହୁଁଥିଲୁ, ଯାଇକି ସେଠି ଆମର ଉଦ୍ଦେଶ୍ୟ ଥିଲା ଯେ କି ସର୍ବସାଧାରଣ ସମସ୍ତେ ସେଠି କାରବାର କରିପାରିବେ ଏବଂ ଯେତେ ସଭା ସମିତି ଫଙ୍କସନ୍ ହେଉଛି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତା ମଧ୍ୟରେ ସେମାନେ ମଧ୍ୟ କରିପାରିବେ। ବେଳେ ମୋ ନଜରକୁ ଆସିଲା ଯେ ଏହା ଚାରିପଟରେ ପାଚେରୀ ହେଉଛି, ଏହାକୁ ମୁଁ ଚେଷ୍ଟା କରିଥିଲି ବନ୍ଦ କରିବା ପାଇଁ, କିନ୍ତୁ ଯେତେବେଳେ ବନ୍ଦ ନହେଲା ବାଧ୍ୟ ହୋଇକି ପ୍ରଶାସନର ସାହାଯ୍ୟ ଏବଂ ପ୍ରଶାସନ ପାଖରେ ମୋର ମତାମତ ଉପସ୍ଥାପନ କରିବା ପାଇଁ। ଜାର୍କା ବଜାରରେ ଦିନକୁ ଦିନ ସରକାରୀ ଜାଗା ସଙ୍କୁଚିତ ହେଉଛି, ଏପରି ସ୍ଥଳେ ମହୋତ୍ସବ କମିଟିର ଉନ୍ନତିକରଣ ପାଇଁ ପାଚେରୀ ନିର୍ମାଣ କରୁଥିଲେ ବୋଲି କମିଟିର ସମ୍ପାଦକ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମହୋତ୍ସବ କମିଟି ପ୍ରଥମେ ସର୍ବସାଧାରଣ ବୈଠକ ନ ଡାକି ପାଚେରୀ ନିର୍ମାଣ କାମ କରୁଥିଲେ କାହିଁକି? ଅଭିଯୋଗ ପରେ ବୈଠକ ଡାକିବାକୁ କିଏ କହିଲା? ଏକ ସାଂସ୍କୃତିକ କମିଟି ଗୋଚର ଚାକରି ପାଚେରୀ ନିର୍ମାଣ କରିବା ପୂର୍ବରୁ ରାଜସ୍ୱ ବିଭାଗର ଅନୁମତି ନେଇଥିଲେ କି? ମହୋତ୍ସବ କମିଟିରେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ, ତହସିଲଦାର ସଦସ୍ୟ ଥିବାରୁ ବେଆଇନ ପାଚେରୀ ନିର୍ମାଣକୁ ପ୍ରଶାସନ ନିରବ ସମର୍ଥନ କରୁଥିଲା କି? ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେତେ ପଞ୍ଚାୟତ ଅଛି ସମସ୍ତେ ଏ ମହୋତ୍ସବ ପଡ଼ିଆ ପାଇଁ ଉପକୃତ ହେଉଛନ୍ତି। ଏଇଟା ସର୍ବସାଧାରଣ ଜାଗା, ତେଣୁକରି ଏ ପଡ଼ିଆରେ ପାଚେରୀ ନିର୍ମାଣ ନ କରାଯାଉ ସେଥିପାଇଁ ଆମେ ଦୃଢ଼ ବିରୋଧ କରିଥିଲୁ। ଆଗରୁ ପାଞ୍ଚ ଭାଇମାନଙ୍କୁ ଡାକି ପଚାରି ବୁଝିକି ବାଉଣ୍ଡରୀ କରିବା ଉଚିତ ଥିଲା। ତାପରେ ଜନଗଣନା ଯେତେବେଳେ ଜନ ଆନ୍ଦୋଳନ ବା ଜଣ ସାଧାରଣ ଲୋକ ଅଶାନ୍ତି ହେଲେ, ଗୁଣୁଗୁଣୁ ହେଲେ, ସେତେବେଳେ ତାଙ୍କର ଗୋଟେ ମିଟିଂ 13 ତାରିଖ ଦିନ ମିଟିଂ ଦିନ 3ଟାବେଳେ ବସାଇକି ତାଙ୍କୁ ଭଣି ଆଲୋଚନା କରାଯାଇଛି। ତେବେ ଜାର୍କା ସହରବାସୀଙ୍କ ସ୍ୱାର୍ଥକୁ ନଜର ରଖି ସମସ୍ତ ବାଲିପଡ଼ିଆକୁ ମୁକ୍ତ ଓ ଅବାଧ ରଖିବାକୁ ଦାବି ହୋଇଛି। ଯାଜପୁରରୁ ବିମଳା ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।